ଆସନ୍ତା କାଲି ଅର୍ଥାତ୍ 14 ମେ 2020 ତାରିଖରେ ତିରୁପୁର ତାମିଲନାଡ଼ୁ ଗୋଟିଏ ଟ୍ରେନ୍ ଓଡ଼ିଶା ଅଭିମୁଖେ ଆସିବ। ତା'ର 4ଟା ଷ୍ଟପେଜ୍ ଅଛି। ପ୍ରଥମ ଷ୍ଟପେଜ୍ ହେଉଛି ରାୟଗଡ଼ା ଠାରେ, ଦ୍ୱିତୀୟ ଷ୍ଟପେଜ୍ ବଲାଙ୍ଗୀର, ତା'ପରକୁ ଅଛି ଭଦ୍ରକ ଓ ବାଲେଶ୍ୱର। ବଲାଙ୍ଗୀର ଷ୍ଟପେଜ୍ରେ ପହଞ୍ଚିଲା ବେଳକୁ ଦିନ ପାଖାପାଖି 11ଟା ସମୟ ହୋଇଥିବ ଆସନ୍ତାକାଲି। ତେଣୁ ଏଇ ଟ୍ରେନ୍ ଯାତ୍ରା ଲାଗି ଓ ସେଠି ଆସିଥିବା ପାସେଞ୍ଜରମାନଙ୍କୁ, ଯେଉଁମାନେ କି ବଲାଙ୍ଗୀର ସମେତ ବରଗଡ଼, ବୌଦ୍ଧ, ଦେଓଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ନୂଆପଡ଼ା, ସମ୍ବଲପୁର, ସୋନପୁର ଓ ସୁନ୍ଦରଗଡ଼ ଜିଲ୍ଲାର ପାସେଞ୍ଜର ମଧ୍ୟ ଏହି ଟ୍ରେନ୍ରେ ବଲାଙ୍ଗୀର ଷ୍ଟେସନ୍ଠି ଓହ୍ଲାଇବେ। ତେଣୁ ଏହି ସମୟରେ, ଯେଉଁ ସମୟରେ ଆମର ପାସେଞ୍ଜରମାନେ ଟ୍ରେନ୍ରୁ ଓହ୍ଲାଇକି ସେମାନଙ୍କର ନିଜ ନିଜ ଜିଲ୍ଲାକୁ ବଲାଙ୍ଗୀର ରେଲୱେ ଷ୍ଟେସନ୍ରୁ ଯାତ୍ରା ଆରମ୍ଭ କରିବେ, ସେହି ସମୟ ଭିତରେ ଆମେ ବଲାଙ୍ଗୀର ସହରର କିଛି ଅଞ୍ଚଳକୁ 144 ଧାରା ଜାରି ମୁତୟନ କରିବୁ ଜାରି କରାଯିବ ଏବଂ ତା ବଳରେ 144 ଧାରା ବଳରେ ଗୋଟିଏ କର୍ଫ୍ୟୁ ମଧ୍ୟ ଜାରି କରାଯିବ। ଆପଣମାନଙ୍କୁ ଅନୁରୋଧ ରହିଛି ଯେ ଏହି ଟ୍ରେନ୍ରେ ଆସୁଥିବା ଯାତ୍ରୀମାନଙ୍କ ମଧ୍ୟରୁ କିଛି କାଂଶରେ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବାର ଆଶଙ୍କା ବି ରହିଛି। ତେଣୁ ଏଇ ପାସେଞ୍ଜରମାନଙ୍କର ପାଖାପାଖି ଆସିବା, ସେମାନଙ୍କ ସହିତ ମିଳାମିଶା କରିବା ଏକଦମ ବାରଣ ଅଟେ। ତେଣୁ ବଲାଙ୍ଗୀର ସହରବାସୀଙ୍କୁ ଅନୁରୋଧ ରହିଛି ଯେ ବଲାଙ୍ଗୀର ଷ୍ଟେସନ୍ ଅଞ୍ଚଳରୁ ବାହାର କରିକି ପାସେଞ୍ଜରମାନେ ଯେତେବେଳେ ବିଭିନ୍ନ ରାସ୍ତା ଦେଇକି ସହରର ସେମାନଙ୍କର ବସ୍ ମାଧ୍ୟମରେ ବା ଗାଡ଼ି, ସେମାନଙ୍କ ଜିଲ୍ଲା ପ୍ରଶାସନ ଯାହା ସବୁ ଆରେଞ୍ଜ କରିଛନ୍ତି ତା ମାଧ୍ୟମରେ ଯେତେବେଳେ ଯାଉଥିବେ, ଦୟାକରି ସେ ରାସ୍ତାକୁ ବ୍ୟବହାର କରିବାରୁ ଟିକେ ବିରତ ରହିବେ, ସେ ରାସ୍ତାକୁ ବ୍ୟବହାର କରିବେ ନାହିଁ। ତେଣୁ ସମସ୍ତ ଜନସାଧାରଣଙ୍କୁ ଆମର ଏଇଟା ନିବେଦନ ରହିବ ଯେ ଯେତେବେଳେ ଏଇ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଉଥିବେ, ଓହ୍ଲାଇ ସାରିଲା ପରେ ଯେତେବେଳେ ସେମାନଙ୍କର ବସ୍ରେ ବସିକି ତାଙ୍କ ଜିଲ୍ଲାକୁ ସେମାନେ ବାହାରିକି ଯିବେ, ସେହି ସମୟରେ ସେ ରାସ୍ତାଗୁଡ଼ାକଠୁ ସେମାନେ ବ୍ୟବହାର ନକରିକି ଦୂରେଇକି ରହିବେ। ଯେମିତି ଏଇ ଅଞ୍ଚଳଟାକୁ ଆମେ କରୋନା ଜୀବାଣୁମୁକ୍ତ କରାଯିବ, ତା ପରେ ଟ୍ରେନ୍ ଛାଡ଼ିବା ମାତ୍ରକେ ଡିସ୍ଇନ୍ଫେକ୍ସନ୍ କରିବାର ଆମେ ବ୍ୟବସ୍ଥା ମଧ୍ୟ କରିବୁ। ଯେଉଁ ଅଞ୍ଚଳଗୁଡ଼ାକ 144 ଧାରା ମୁତୟନ ମାଧ୍ୟମରେ କର୍ଫ୍ୟୁ ଜାରି କରାଯାଇଛି, ସେ ଅଞ୍ଚଳଗୁଡ଼ାକ ହେଲା ସାଲେପାଲିର ସମସ୍ତ ପୁରା ଏଣ୍ଟାୟର ଭିଲେଜ୍ଟା, ପୁରା ଗାଁଟା ଆସନ୍ତାକାଲି ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ଅଞ୍ଚଳରେ 144 ଧାରା ମୁତାବକ କର୍ଫ୍ୟୁ ଜାରି ରହିବ। ସେହିପରି ବଲାଙ୍ଗୀର ରେଲୱେ ଷ୍ଟେସନ୍ ଠାରୁ ପୋଇନ୍ତଳା, ସୁତପଡ଼ା ୟୁପି ସ୍କୁଲ, ବେହେରାପାଲି ଓ ଓଭରବ୍ରିଜ୍ ଦେଇକି ଯେଉଁ ରାସ୍ତା ଯାଇଛି ବଲାଙ୍ଗୀର ରେଲୱେ ଷ୍ଟେସନ୍ରୁ ପୋଇନ୍ତଳା ପର୍ଯ୍ୟନ୍ତ, ସେହି ରାସ୍ତାଟା ମଧ୍ୟ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରହିବ ପବ୍ଲିକ ପାଇଁ। ଲୋକମାନେ ସେହି ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ସେମାନେ ସକାଳ 9ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନଙ୍କୁ ଘର ଭିତରେ ରହିବେ। ସେହିଭଳି ତୃତୀୟ ରାସ୍ତା ଯେଉଁଟାକି ସାଲେପାଲି ଛକ ରିଙ୍ଗ ରୋଡ଼୍ ଠୁ RTO ଅଫିସ୍ ବାଟ ଦେଇକରି ଟିଟିଲାଗଡ଼ ରୋଡ଼୍ରେ ଯେଉଁଟା ରହିଛି, ସେହି ରାସ୍ତାଟା ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପରେ ପବ୍ଲିକ ପାଇଁ ବନ୍ଦ ରହିବ। ଯେଉଁମାନେ ସେହି ଅଞ୍ଚଳରେ ବସବାସ କରୁଛନ୍ତି ବା ନିଜର ଦୋକାନ ବଜାର ରଖିଛନ୍ତି ସେମାନେ ସେସବୁକୁ ସକାଳ 9ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସମ୍ପୂର୍ଣ୍ଣ ରୂପରେ ବନ୍ଦ ରଖିବେ। ସେହିପରି ଯେଉଁ RTO ଅଫିସ୍ ଛକଠାରୁ ରାସ୍ତା ରାଜେନ୍ଦ୍ର କଲେଜ ଛକ ପର୍ଯ୍ୟନ୍ତ ରହିଛି, ଓମେନ୍ସ କଲେଜ ବାଟ ଦେଇକରି ପାଟନାଗଡ଼ ରୋଡ଼କୁ ବାହାରିବା ଲାଗି, ସେହି ରାସ୍ତାଟାକୁ ମଧ୍ୟ ସେହିଭଳି ଭାବରେ ସକାଳ 9ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ କର୍ଫ୍ୟୁ ଜାରି କରାଯିବ 144 ଧାରା ମୁତାବକ। ସେହି ଅଞ୍ଚଳରେ ବାସ କରୁଥିବା ଲୋକମାନଙ୍କୁ, ସେହି ଅଞ୍ଚଳରେ ଥିବା ଦୋକାନ ବଜାରକୁ, ତେଣୁ ଏଇ ଯେଉଁ ଅଞ୍ଚଳଗୁଡ଼ାକ କୁହାଗଲା ସେ ଅଞ୍ଚଳରେ ଆପଣମାନେ ଦୟାକରିକି କୋଅପରେଟ୍ କରନ୍ତୁ, ନିଜକୁ ସୁରକ୍ଷିତ ରଖିବା ପାଇଁ ବାହାରକୁ ବାହାରିବେ ନାହିଁ। ସକାଳ 9ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଏହି ବଳବତ୍ତର ରହିବ 14 ମେ 2020 ପାଇଁ। ତେଣୁ ଆପଣମାନଙ୍କର ସୁସ୍ଥ ନିରାମୟ ଜୀବନ ଆମେ କାମନା କରୁଛୁ। ଦୟାକରି ଏହି ସମୟରେ କୌଣସି ପ୍ରକାର ଉତ୍ସୁକତା ଦେଖାଇକି ଲୋକମାନଙ୍କ ସହିତ ମିଶିବା ପାଇଁ ବା ଷ୍ଟେସନ୍ ଆଡ଼କୁ ଆସିକି ବୁଲିକି ଦେଖିବା ପାଇଁ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଆମେ ବିଶେଷ କରିକି ଅନୁରୋଧ କରିବୁ ଏଇ ଲୋକମାନଙ୍କ ଇଣ୍ଟରଭ୍ୟୁ ନେବା, ଏ ଲୋକମାନଙ୍କ ପାଖକୁ ଆସିବା, କିମ୍ବା ଏଇ ଲୋକମାନଙ୍କୁ କିଭଳି ରେଲୱେ ଷ୍ଟେସନ୍ରୁ ନେଇକି ବସ୍ରେ ବସାଯାଉଛି ଏହିସବୁ ଚିତ୍ର ଉତ୍ତୋଳନ କରିବା ପାଇଁ କୌଣସି ପ୍ରକାର ଭିଡ଼ ଜଣାଇବେ ନାହିଁ କି କୌଣସି ପ୍ରକାର ଉତ୍ସୁକତା ଦେଖାଇକି ନିଜକୁ କରୋନା ସଂକ୍ରମିତ କରାଇବେ ନାହିଁ। ଆମେ ଅଫିସିଆଲି ଫଟୋଗ୍ରାଫର କିଛି ଏଙ୍ଗେଜ୍ କରାଇଛୁ, ଭିଡ଼ିଓଗ୍ରାଫି କିଛି ଏଙ୍ଗେଜ୍ କରାଇଛୁ। ଯେତେବେଳେ ସବୁ ପାସେଞ୍ଜରମାନେ ତାଙ୍କ ନିଜ ଜିଲ୍ଲାକୁ ବାହାରିଯିବେ, ତାପରେ ଆମେ ମିଡ଼ିଆ ପର୍ସନ୍ମାନଙ୍କ ସହିତ ମଧ୍ୟ ଏହିସବୁ ଚିତ୍ର ବା ସେମାନଙ୍କର ଭିଡ଼ିଓ କିଛି ଆମେ ରିଲିଜ୍ ବି କରାଇଦେବୁ। ତେଣୁ ସେହି ଅଞ୍ଚଳକୁ ଆମେ, ଯେଉଁ ଅଞ୍ଚଳରେ ଆମର ଶ୍ରମିକ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ଲୋକମାନେ ସବୁ ପାସେଞ୍ଜରମାନେ ଆସିବେ ତିରୁପୁର, ସେହି ଅଞ୍ଚଳକୁ ସମ୍ପୂର୍ଣ୍ଣ ରୂପରେ ଆମେ 144 ଧାରା ଜାରି କରିକି
କର୍ଫ୍ୟୁ ଡିକ୍ଲେୟାର କରୁଛୁ, ଯେଉଁଟାକି ଆମେ କହିଲୁ ଟିକେ ସମୟ ପୂର୍ବରୁ କେଉଁ କେଉଁ ଅଞ୍ଚଳ, ସେଇ ଅଞ୍ଚଳରେ କୌଣସି ପ୍ରକାରର ବିଭ୍ରାଟ, କୌଣସି ପ୍ରକାରର ବିଶୃଙ୍ଖଳା ଆମେ ବିଲକୁଲ ସହାୟ କରିବୁ ନାହିଁ। ତେଣୁ ଜନସାଧାରଣଙ୍କୁ ଆମେ ନିଶ୍ଚିତ ଭାବରେ ଅପିଲ କରିବୁ ଯେ ଏଥିରେ ଆମକୁ ସହଯୋଗ ଦେବେ। ଧନ୍ୟବାଦ।